ବନ୍ୟା ଧୋଇନେଲା ବର୍ଷକର ପରିଶ୍ରମ। ହେକ୍ଟର ହେକ୍ଟର ଜମିରେ ମାଡ଼ିଗଲା ବାଲିଚର। ବନ୍ୟା ପାଣି ଛାଡ଼ି ଯାଇଛି, ମାତ୍ର ଥମିନି ଚାଷୀର ଦୁର୍ଦ୍ଦଶା। ମହାନଦୀରେ ବନ୍ୟା ଆସିବା ଯୋଗୁଁ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଭାଙ୍ଗି ପଡ଼ିଛି ଚାଷୀର ମେରୁଦଣ୍ଡ। ମାତ୍ର ଏଯାଏ କ୍ଷୟକ୍ଷତିର ଆକଳନ ପାଇଁ କୌଣସି ଅଧିକାରୀ ପହଞ୍ଚି ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଏଠି କିଛି ବନ୍ଧ ଆଗରୁ ଯଦି ଓଗାଳିଥାନ୍ତା ତାହେଲେ ଏପର୍ଯ୍ୟନ୍ତ ଏ ଦୃଶ୍ୟ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ତେଣୁକରି ଆମର ବିଲ ହେକ୍ଟର ହେକ୍ଟର ଜମିରେ ଧାନ ଗଛ ପୋଚା ହେଇଯାଇଛି। ତେଣୁକରି ଆମେ ସେଇଟା କ୍ଷତିପୂରଣ କେମିତି ପାଇବୁ ସେଇଟା ପ୍ରଶାସନ ଆମକୁ କୁହନ୍ତୁ। ତଳି ରୁଆଟ ହଉ ଆରମ୍ଭ କରିକି ମାନେ ଯେଉଁ ଶେଷ ପର୍ଯ୍ୟନ୍ତ ଯେତିକି ମୁଁ କାମ କରିଥିଲି ସାର୍ ମୋର ମିନିମମ୍ 35-40 ହଜାର ସାର୍ ମୁଁ ଖର୍ଚ୍ଚ କରିଥିଲି। ତ ବର୍ତ୍ତମାନ ସାର୍ ମୁଁ 35-40 ହଜାର ସବୁ ସାର୍ ବର୍ତ୍ତମାନ ପୁରା ଧୂଳିସାତ ହେଇଯାଇଛି। ତ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କେହି ବି ସାର୍ ଦେଖା ଦର୍ଶନ ନାହିଁ। ଅନ୍ୟପଟେ ବନ୍ୟାରେ ଜିଲ୍ଲାର ସମୁଦାୟ 8113 ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି। ଖୋର୍ଦ୍ଧା ବ୍ଲକର 3400 ହେକ୍ଟର, ଜଟଣୀ ବ୍ଲକର 800 ହେକ୍ଟର, ବେଗୁନିଆ ବ୍ଲକର 1300 ହେକ୍ଟର, ବାଲିଅନ୍ତା ବ୍ଲକର 300 ହେକ୍ଟର ଓ ବାଲିପାଟଣା ବ୍ଲକର 2500 ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବା ସୂଚନା ଦେଇଛନ୍ତି କୃଷି ଅଧିକାରୀ। ତେବେ ଅଣଜଳସେଚିତ ଜମିକୁ ହେକ୍ଟର ପିଛା 6800 ଟଙ୍କା ଓ ଜଳସେଚିତ ଜମିକୁ ହେକ୍ଟର ପିଛା 13500 ଟଙ୍କା ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଟୋଟାଲ ଜିଲ୍ଲାର 8113 ହେକ୍ଟର କ୍ଷତି ହୋଇଛି। ମୁଁ ଏ କ୍ଷତିର ରିପୋର୍ଟ ବ୍ଲକ ପାଇଛି, ମୋ ପଞ୍ଚାୟତ ପାଇଛି, ଆମେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛୁ ଏବଂ ଚାଷୁଆରୀ କାହାର କେତେ ଏରିଆ ଏବଂ କେତେ କ୍ଷତି ହୋଇଛି ତାର ଗୋଟେ ସଠିକ୍ ତଥ୍ୟ ଆକଳନ କରାଯିବ। ଶେଷରେ ଏସ୍ଆର୍ସି ବି ପ୍ରଦାନ କରାଯିବ। ତାପରେ ଆମ ଜିଲ୍ଲାର ଯେତିକି ଏରିଆ କ୍ଷତି ହୋଇଛି ତା ଉପରେ ଲୋକମାନଙ୍କୁ ସହାୟତା ପ୍ରଦାନ କରାଯିବ। ଉଜୁଡ଼ି ଯାଇଥିବା ଜମି ଦେଖି ଚାଷୀ ପିଟୁଛି ମୁଣ୍ଡ। ତେବେ କେବେ ମିଳିବ ସହାୟତା ତାହା ଏବେ ବଡ଼ ପ୍ରଶ୍ନ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।